ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଧରିଛି। ଏଇଟା ହେଉଛି ଛେନା। ଯେହେତୁ କ୍ଷୀରଟା ଗରମ କଲା ଟାଇମ୍ରେ କ୍ଷୀରଟା ଛିଡ଼ିଗଲା, ଛିଡ଼ିଗଲା ପରେ ସବୁ ଛେନା ବାହାରିଲା। ମୁଁ ଭାବିଲି ଛେନା ଗୁଡ଼ାକ କ'ଣ କରିବି? ସେଥିରେ ଯାଉଛି ରସଗୋଲା ବନେଇଦେବି। ରସଗୋଲା ବନେଇବା ପାଇଁ ମୁଁ ସବୁ ପ୍ରସ୍ତୁତି କରିଛି। ଏଥିରେ 2 ଚାମଚି ସୁଜି ଦେଇକରି ତାକୁ ଚଉଟି ଚଉଟାକିରି ରଖିଛି ଆଉ ଗୋଲ ଗୋଲ ବି କରୁଛି। ଯେହେତୁ କ୍ଷୀରଟା ମୋ ବାବୁ ଖାଇବା ପାଇଁ ଆସୁଥାଏ, ସେ କ୍ଷୀରଟା ଛିଡ଼ିଗଲା। ଆଉ କ୍ଷୀରର ସର ସିଏ ଖାଏନି, କିନ୍ତୁ ରସଗୋଲା ବନେଇଦେଲେ ସେ ଖାଇଦିଏ। ଆଉ ମିଠା ତ ତାକୁ ବହୁତ ପସନ୍ଦ, ମୋତେ ବି ପସନ୍ଦ। ଖାସ୍ କରି ଏଇ ରସଗୋଲାଟା ତାକୁ ଅଧିକ ପସନ୍ଦ। ତାହାରି ପାଇଁ ରସଗୋଲା ବନଉଛି। ସେ ଖାଇସାରିଲା ପରେ ସେ କହିବ ତାକୁ ରସଗୋଲା କେମିତି ଲାଗିଲା। ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର୍ କୁକର୍ରେ ରସଗୋଲା ବନଉଛି। ଏଠି ମୁଁ ଗ୍ୟାସ୍ ଉପରେ ବସେଇ ଦେଲିଣି ପ୍ରେସର୍ କୁକର୍। ସେଥିରେ ମୁଁ ପାଣି ଗିଲାସେ, ଅଧ ଗିଲାସେ ଚିନି ଦେଇଛି। ଆଉ ତାର ତ ମାପ ମୁଁ ଜାଣିନି। ଯେହେତୁ କମ୍କା ରସଗୋଲା ହେଇଛି, ସେଥିପାଇଁ ମୁଁ ଏତିକି ପାଣି ଦେଇଛି ଆଉ ଚିନି ବି ସେତିକି ଦେଇଛି। ଆଉ ଏଥିରେ ମୁଁ ସବୁ ରସଗୋଲା ବଲ୍ଯା ସବୁ ଏରେ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ପକାଇ ସାରିଲା ପରେ ମୁଁ ଟିକେ ଘାଣ୍ଟି ଦେଲି, ମାନେ ଭାଙ୍ଗୁଛି ନା ନାହିଁ ଟିକେ ଚେକ୍ କଲି। ଏଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଆମ ଗଛରେ କେତେ ଆମ୍ବ ହେଇଛି ଆଉ ବହୁତ ଖୁସି ଲାଗୁଥିଲା। ଏଠି ପେନ୍ଥା ପେନ୍ଥା ହେଇଛି ଆମ୍ବ ସବୁ ଆଉ ତୋଳିବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେଇ ଆମ୍ବ ଯାକ ଟିକେ ଛୋଟ ଥିଲା ଯୋଗୁରୁ ତୋଳିବା ପାଇଁ ଇଚ୍ଛା କଲୁନୁ, କାହିଁକିନା ଆଉ ଟିକେ ସେ ବଡ଼ ହେବ। ବଡ଼ ହେଇସାରିଲା ପରେ ଖାଇବା ପାଇଁ ବହୁତ ମିଠା ଲାଗିବ। ଆଉ ଏଠି ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି। ଯେହେତୁ ମୁଁ ଆମର ଛାତ ଉପରକୁ କେବେ ଆସୁନଥିବାର ଆଜି ମୁଁ ଆସିଲି। ଆସିଲାକୁରୁ ଦେଖିଲି କେତେ ଆମ୍ବ ହେଇଛି। ଆଉ କ'ଣ କରିବା, ଖାଇବା ପାଇଁ ମନ ଥିଲେ ବି ହେଲେ ଖାଇପାରିବାନି, କାହିଁକିନା ଛୋଟ ଅଛି। ଏଠି ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଲି। ଆସିକି ଢଙ୍କନ ଖୋଲିଲି ପ୍ରେସର୍ କୁକର୍। ବଢ଼ିଆ ହେଇଛି ରସଗୋଲା, କେତେ ସୁନ୍ଦର ହେଇଛି। ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ନା, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ଏଠି ମୁଁ ଗୋଟେ ଛୋଟିଆ କଟୁରୀ ନେଇଛି। ସେଥିରେ ଚାମଚିରେ ଗୋଟେ ଦୁଇଟା କରି କାଢ଼ୁଛି, କାହିଁକିନା ଭାଙ୍ଗିଯିବ ଯଦି ମୋର ସବୁ ପରିଶ୍ରମ ପଳେଇବ ଆଉ ବହୁତ କଷ୍ଟ ବି ଲାଗିବ, କାହିଁକିନା ସେ କମ୍କା ହଉ ପଛେକେ ମୁଁ ପରିଶ୍ରମ କରିଛି। ଏଠି ଦେଖନ୍ତୁ, ସବୁ କଟୁରୀକି କାଢ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ହେଲେ ବହୁତ ଇଚ୍ଛା ଅଛି, କିନ୍ତୁ ଖାଇବାନି। ମୋ ବାବୁ ଟ୍ୟୁସନ୍ ଯାଇଛି। ଟ୍ୟୁସନ୍ରୁ ଆସୁ, ତାକୁ ଦେବି, ସେ ଖାଇବ। ତାକୁ କେମିତି ଲାଗିଲା ମୋତେ କହିବ। ଏଠି ମୋ ହଜବେଣ୍ଡକୁ ଦେଲି। ମୁଁ କହିଲି, ଟିକେ ଟେଷ୍ଟ କର କେମିତି ଲାଗୁଛି। ମୁଁ ବହୁତ କଷ୍ଟ କରିକି ଏତିକି ବନେଇଛି। ଆଉ ଯେହେତୁ ସମସ୍ତିକି ମିଠା ଖାଇବା ପାଇଁ ପସନ୍ଦ ଲାଗେ, ଖାସ୍ କରି ଘର ମିଠା, ଘରେ ତିଆରି ହେଇଛି। ଏଠି ତାଙ୍କେ ଖାଇଲେ ଗୋଟେ, ତାପରେ ମୋ ବାବୁକୁ ଦେଲେ ଖାଇବା ପାଇଁ। ସେ ଖାଇକି କହୁଛି, ୟମି ହେଇଛି, ବଢ଼ିଆ ହେଇଛି।